ସୋ ୱାଟ ୱାଇସ୍ ୱେଲକମ୍ ବ୍ୟାକ୍ ଟୁ ଡିସ୍କଭର୍ ମୋର ନାଇଣ୍ଟିନ୍ ନାଇଣ୍ଟି ଫାଇଭ୍ ଆଜିର ଏ କ୍ଲାସ୍ରେ ଆମେ ଦେଖିବା ଗ ସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ସମ୍ପର୍କରେ ଇଏ ଅଲରେଡ଼ି ପ୍ରିଭିଅସ୍ କ୍ଲାସରେ ମଧ୍ୟ ମୋ ସମ୍ୟକ୍ ବିଷୟରେ ଧାରଣା ଦେଇଥିଲି କିନ୍ତୁ ପୁଣି ଆଜି ଆଉ ଥରେ ସେଇଠୁ ପଢ଼ିବା କାହିଁକିନା ୟା ସହିତ ଟିକେ ଲିଙ୍କ୍ ରହିବ ଗ ସାଗୁ ବା ଗରିଷ୍ଠ ସାଧାରଣ

গ কেতে দেখো বার এবং ষোহল গ সু কে দেখা দেখ যেহেতু গুণ নিয়ক জাছে আমি প্রথমে দুই জনক গুণনীয়ক বাহার করা বার কু লিখিপারি মু গুণন বার কিংবা লিখিপারি দুই গুণ ন ছা লিখিপারি তিন গুণন চারি তাহলে বার রুণনীয় কি হলে ଏକ ଦୁଇ ତିନି ଚାରି ଛଅ ଏବଂ ବାର ସେମିତି ଷୋହଳର ଗୁଣନୀୟ କଥା ଚିନ୍ତା କରିବି ଏକ ଗୁଣନ ଷୋହଳ ଦୁଇ ଗୁଣନ ଆଠ ଚାରି ଗୁଣନ ଚାରି ଲେଖିପାରିବି ତାହେଲେ ଷୋହଳର ଗୁଣନେକ କିଏ ଆସିବେ ଏକ ଦୁଇ ଚାରି ଆଠ ଷୋହଳ ଏକ ଦୁଇ ଚାରି ଆଠ ଷୋହଳ ଦେଖ ପ୍ରଥମ କାମ ଆମେ ଉଭୟ ବାର ଏବଂ ଷୋହଳର ଗୁଣନୟକ ବାହାର କରିଥିଲେ ବର୍ତ୍ତମାନ ଦେଖିବା ସାଧାରଣ ଗୁଣନୀୟକ କେଉଁ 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 ମାନେ ଅଛନ୍ତି ବା ଏଇ ଦୁଇଟି ଯୋଉ ବାର ଏବଂ ଷୋହଳର ଗୁଣନୟିକ କଥା ଚିନ୍ତା କଲେ ସେମାନଙ୍କ ମଧ୍ୟରେ କମନ କିଏ କିଏ ଦେଖ ଏଠି ବି ଏକ ଅଛି ଏଠି ବି ଏକ ଅଛି ତାପରେ ଏଠି ବି ଦୁଇ ଅଛି ଏଠି ଦୁଇ ଅଛି ଏଠି ଚାରି ଅଛି ଏଠି ଚାରି ଅଛି ଆଉ କିଛି କମନ ନାହିଁ ତାହେଲେ ସାଧାରଣ ଗୁଣନିକ କିଏ କିଏ ଆସିଲା ଏକ ଦୁଇ ଏବଂ ଚାରି ତାପରେ ପଚାରିଲା ଗରିଷ୍ଠ ଅର୍ଥାତ ସବୁଠାରୁ ବଡ କିଏ ଗରିଷ୍ଠ ସାଧାରଣ ଗୁଣନୀୟକି ଗରିଷ୍ଠ ସାଧାରଣ ଗୁଣ ସବୁଠୁ ବଡ କିଏ ଅଛି ଚାରି ତ ଚାରି ଅର୍ଥାତ ଆମେ କହିପାରିବା ବାର ଏବଂ ଷୋହଳ ର ଗରିଷ୍ଠ ସାଧାରଣ ଗୁଣନୀୟକ ଅର୍ଥାତ ଗ ସାଗୁ ଗୁ ହଉଛି ଚାରି ବୁଝି ହେଲା ଗ ଶାଗ ବୁଝିପାରିଲ ଗୋଟେ ନିର୍ଣ୍ଣୟ କରାଯାଏ ପ୍ରଥମେ ଗ ଶାଗର ଅର୍ଥ ବୁଝ ପିଲାମାନେ ଗାଗର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ ଯେତେବେଳେ ଦୁଇଟି ସଂଖ୍ୟା ଆମକୁ ଦେଇଥାଏ ପ୍ରଥମ କାମ ଆମେ ସେମାନଙ୍କର ଗୁଣନୀୟକ ନିର୍ଣ୍ଣୟ କଲେ ତାପରେ କ'ଣ ଦେଇଛି ସାଧାରଣ ଗୁଣନୀୟକ ସେମାନଙ୍କ ଭିତରେ କମନ କ'ଣ ଅଛି ଦେଖିଲେ ତାପରେ କହିଲା ଗରିଷ୍ଠ ଅର୍ଥାତ୍ ସବୁଠାରୁ ବଡ଼ ଗୁଣନୀୟକ କିଏ ଯେଉଁଟାକି ଆମେ ଏଠି ଲେଖିଲେ आई होप ला जी पार्ला पे गाउ केमती निर्णय करा किंतु कथा छोटा संख्या थी कि गुड को अति सहजरे बडे बेले सॉरी देखो बड़े-बड़े कौन हुए जितने बार संख्या दुईटी संख्या जगार तीनोटी संख्या चारोटी संख्या से समय केमिमयर ताकू विभिन्न उपाय लक्ष्य कर देखो এটি দিয়েছি গোটে সংখ্যা ইয়ে গোটে প্রাণী গোটে প্রণা আমি দেখলে বাহার কলে সে লিখলে ইয়ে বি হচ্ছে আউ গোটে প্রণা আউ গোটে যেটা সহজ লাগবে সেই প্রণাড়ি তুমি করব দেখ কহিলা যে চবিশ এবং চালশর গ সু নিণয় কর গ সু কর আহ প্রিভিয় কুলে চবিশর কোণ গুণ বাহার করলে ତାପରେ ଚାଳିଶର ଗୁଣନୈକ ବାହାରୁଥିଲେ ତାପରେ ଦେଖୁଥିଲେ ସେମାନଙ୍କ ଭିତରେ କଣ କଣ ସାଧାରଣ ଅଛି ଦେଖୁଥିଲେ ତାପରେ ସେମାନଙ୍କ ଭିତରେ ଯୋଉ ସାଧାରଣ ବାହାରିଲା ସେମାନଙ୍କ ଭିତରେ ଗରିଷ୍ଠ ଅର୍ଥାତ୍ ସବୁଠୁ ବଡ କିଏ ଥିଲା ସେଇ ଜିନିଷ ଆମେ ଦେଖୁଥିଲେ କିନ୍ତୁ ବର୍ତ୍ତମାନ ଦେଖିବା କେମିତି ଅନ୍ୟ ଗୋଟେ ପ୍ରଣାଳୀ ସାହାଯ୍ୟରେ ଆମେ ଗ ସାଗୁ ନିର୍ଣ୍ଣୟ କରିପାରିବା ଦେଖ ଚବିଶକୁ ବର୍ତ୍ତମାନ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା ଚବିଶକୁ କେମିତି କରିପାରିବା ଦେଖ ରଫରେ କରିବ ଚବିଶକୁ ଯଦି ଆମେ ଦୁଇରେ ଭାଗ କରୁଛେ କେତେ ହବ ବାର ପୁଣି ଦୁଇରେ ଭାଗ କରୁଛେ ଛଅ ଦୁଇ ତିରି କି ଛଅ ସବୁବେଳେ ମୌଳିକ ସଂଖ୍ୟା ଅର୍ଥାତ ଦୁଇ ତିନି ପାଞ୍ଚ ସାତ ଏଗାର ତେର ସତର ଉଣେଇଶ ଏମିତି ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିବା ତାହେଲେ ଚବିଶକୁ କଣ ଲେଖିପାରିବି ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଅର୍ଥାତ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ତିନି ସେମିତି ଦେଖ ଚାଳିଶକୁ ମଧ୍ୟ ଦର୍ଶାଇ ପାରିବି କେମିତି କରିବି ଚାଳିଶ ହେଲେ କଣ ହବ ଦୁଇ କୋଡ଼ିଏ ଚାଳିଶ ଦୁଇ ଦଶ କୋଡ଼ିଏ ତାପରେ ଦୁଇ ପଞ୍ଚା ଦଶ ତ ଲେଖିପାରିବି ମୁଁ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ପାଞ୍ଚ ବୁଝି ହେଲା ତାହେଲେ ଏମାନଙ୍କର ସାଧାରଣ ଗୁଣନୀୟକ କିଏ କିଏ ଦେଖ ଏମାନଙ୍କ ଭିତରେ ସାଧାରଣ ଗୁଣ ନିୟକ କିଏ କିଏ ଦେଖ ଏଠି ଦୁଇ ଅଛି ଏଠି ଦୁଇ ଅଛି ତ ଗୋଟେ ଦୁଇ ଲେଖିବି ଏଇ ଦୁଇଟା ଦୁଇରୁ ଗୋଟେ ମାନେ କମନ ଲେଖିବାକୁ ପଡ଼ିବ ନା ମତେ ତ ଦୁଇଟା ଦୁଇରୁ ଗୋଟେ ଦୁଇ ତ କେତେ ଆସିଲା ଆଠ ତ ଇଏ ହବ ତାର ଗରି ସାଧାରଣ ଗୁଣନୀୟକ ବା ଗାକୁ ଗରିଷ୍ଠ ସାଧାରଣ ଗୁଣନୀୟକ ଆଇ ହ୍ୟା ବର୍ତ୍ତମାନ ସମସ୍ତଙ୍କର କ୍ଲିୟର ଆଉ ଗୋଟେ ପ୍ରଶ୍ନଟିକୁ ଦେଖିବା ଦେଖ ସମସ୍ତଙ୍କୁ ବାରମ୍ବାର କହୁଛି ଖାତାରେ ସବୁବେଳେ ନୋଟ ଡାଉନ୍ କରିକି ଲେଖ ବା ताकु प्राक्टिस ओके okay? एक्जाम्पल नम्बर टु को बर्तन लक्ष्य देखो कहला जे देखो गीत बढिया क्वेश्चन देला 144 180 एवं 192 बयानब्बे आमे जतिक बर्तमान पर्यन्त पढुले दुई दुईटी संख्यार दुई दुईटी संख्यारमे गसु निर्णय संख्यार मेथड मौलिक संख्यार गुणफल रूपमा प्रकाशको केमिति चौरालिसु जति दुई रि दुई सत्ता चौध दुई दुई गुण चारि दुई रि छ आसब पहिर जि अठर हे दुई नुवा अठर तिनतिर कि नै शौरालिस म दुई गुणन दुई गुणन दुई गुणन दुई गुणन तिन गुणन तीन रूपमा परिप्रकाश गरिपि दुई गुणन दुई गुणन दुई गुणन दुई गुणन तिन गुणन परिप्रकाश गरिपरि त्यो को कु प्रकाश गरी के दुई दुई नब्बे असी दुई रि पैँचाइस ति दुई त हे नि तिन रिति पन्ध्र पैँचाइस तिन रन पञ्चा पन्ध्र तहे असी कुखिपर मु दुई गुणन दुई गुणन तिन गुणन तिन गुणन पाँच तसला शयानब्बे शहे बयानबे को कर दुई दुई नठर एक रहा बार दुई शह बार तो दुई चौ आठ दुई अष्टन षोह दुई दुणे चार दुई चौ आठ दुई बार चब दुई बार दुई तेरिक छह शहे तो बयानबे को मैं लिखा दुई कत दुई अच्छी एक दुई तीन चार पाँच छा दुणन छा दु गुणन କରିଦେଲି ଆଉ ଗୋଟେ ତିନି କେତେଟା ହେଲା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଠିକ ଅଛି ବାସ ବର୍ତ୍ତମାନ ସମସ୍ତ ସଂଖ୍ୟାକୁ ମୁଁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେଲି ବର୍ତ୍ତମାନ କଣ ଦେଖିବି କମନ ବର୍ତ୍ତମାନ କଣ ଦେଖିବି କଣ କଣ ସାଧାରଣ ଅଛି ସାଧାରଣ ମୌଳିକ ଗୁଣାନିକ କଣ କଣ ଅଛି ଦେଖ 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 ସେତେବେଳେ ଯେତେବେଳେ ଦେଖୁଥିଲେ দুইটা সংখ্যার দেখুলে কমন আছে বর্তমান দেখবা তিনটার গুড়া কমন আছে দেখ এটি বি দুই অুই লিখবি তারপরে আপনার দেখ এটি দুই এটি দুই এটি দুই তাহলে দুইটা কমন আসা আও কোউটে হ্যাঁ দেখ এটি তিন অনুবি গোটে তিন গোটে তিন আছে কমন অন জায়গার কমন বাহার বাহিবার অব না তাহলে এত কি আমার কমন আসিলা দুই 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 রু গোটে দুই এই দুই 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 রু গোটে দুই

यदि जो भिडियो <coughs> देखो हम देखा देख सते अशी को निर्णय कर यही क्वेश्चन को मुझे दिटा मेथड रोची जो दिटा मेथड तुमको मुझे देखी फास्ट मेथड रि सते सत रही ना गुण प्रकाश ପ୍ରକାଶ କରିଥିଲି କଣ ଲେଖିବି ସତେଇଶକୁ କଣ ଲେଖିପାରିଥାନ୍ତି ମୁଁ ଏକ ଗୁଣନ ସତେଇଶ ତାହେଲେ ସତେଇଶର ଗୁଣ ଲେଖ କିଏ କି ହେଲେ ଏକ ଏବଂ ସତେଇଶ ତାପରେ ଦେଖିବି ଅଶୀ ଅଶୀକୁ କଣ ଲେଖିପାରିଥାନ୍ତି ମୁଁ ଏକ ଗୁଣନ ଅଶୀ ଦୁଇ ଗୁଣନ ଚାଳିଶ ଲେଖିପାରିଥାନ୍ତି ତାପରେ ଚାରି ଗୁଣନ କୋଡ଼ିଏ ଲେଖିପାରିଥାନ୍ତି ପାଞ୍ଚ ଗୁଣନ ଷୋହଳ ଲେଖିପାରିଥାନ୍ତି ତାପରେ ଆଠ ଗୁଣନ ଦଶ ଲେଖିପାରିଥାନ୍ତି ତାହେଲେ ଅଶୀର ଗୁଣ ଲେଖ କିଏ କି ଆସିଲେ এক দুই চারি পাঁচ আট দশ ষোল কোড়ি চালশ এবং অশি বর্তমান কো বাহার করা আমি সাধারণ কী সাধারণ কণ অকি এক এটি নাহলে ইয়ে সাধারণ এবং ইয়ে গরিষ্ঠ সাধারণ গুণনীয়ক বা ग सगु तालिया उत्तर केतासिल ग सगु हला एक ग हला एक यदि वर्तमान मेथड अनुसार देखिबा 27 को मु मौलिक संख्या र गुणनफल रूपे प्रकाश कले 27 ल कनो हो 3 9 27 3 तरीकी 27 तो केतासिलला 3 9 3 9 3 80 र करो 80 ल कनो सिबो 2 40 2 20 2 10 2 50 ତ ଅଶେ କେତେ ହବ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ପାଞ୍ଚ ତାପରେ ଦେଖିବା ଏମାନଙ୍କ ଭିତରେ ସାଧାରଣ କଣ ଅଛି ତମେ ଏଠି ଲକ୍ଷ୍ୟ କରିବ ଯେ ଏମାନଙ୍କ ଭିତରେ କୌଣସି ସାଧାରଣ ନାହିଁ ତା ଅର୍ଥ ଶୂନ ନୁହେଁ ଏଇ ସଂଖ୍ୟା ଗୁଡ଼ିକରେ ଗୋଟେ ଜିନିଷ ଲୁକାୟିତ ଅବସ୍ଥାରେ ଅଛି ଯେଉଁଟାକି ହେଉଛି ୱାନ୍ ଆମେ ଜାଣିଲେ ଏଠି ୱାନ୍ କମନ ଅଛି ତାହେଲେ ସାଧାରଣ ଗୁଣନୀୟକ ବା ଗରି ସାଧାରଣ ଗୁଣନୀୟକ କେତେ ହେଲା ଏକ ହେଲା ବୁଝି ହେଲା ଯୋଉ ଦୁଇଟି ସଂଖ୍ୟାରେ କୌଣସି ସାଧାରଣ ଗୁଣନୀୟକ ନଥାଏ ସେଇ ସଂଖ୍ୟା ଗୁଡ଼ିକର ଗ ଶାଗୁ କେତେ ହୁଏ ଗ ଶାଗୁ ହୁଏ ୱାନ୍ ବୁଝି ହେଲା ତ ଇଏ ହେଲା ପ୍ରଣାଳୀ ନମ୍ବର ଏକ ପ୍ରଣାଳୀ ନମ୍ବର ଦୁଇ ଏବେ ପଢିବା ଆଉ ଗୋଟେ ପ୍ରଣାଳୀ ଯାହାକୁ ଆମେ କହୁଛେ କ୍ରମିକ ଭାଗ କ୍ରିୟା ପ୍ରଣାଳୀ ବର୍ତ୍ତମାନ ପଢିବା ଆଉ ଗୋଟେ ପ୍ରଣାଳୀ ଅନୁସାରେ ପ୍ରଣାଳୀ ନମ୍ବର ତିନି କ୍ରମିକ ଭାଗ କ୍ରିୟା ପ୍ରଣାଳୀ ପ୍ରଣାଳୀ ହେଲା ଇଏ ହେଲା ପ୍ରଣାଳୀ ନମ୍ବର ତିନି ତ ପ୍ରଥମେ ବୁଝିଲେ ଯୋଉଟା ଫାଷ୍ଟ ପ୍ରୋସେସ୍ ପଡିଥିଲେ ସେଥିରେ ଗୁଣନିକ ବାହାର କରୁଥିଲେ ସାଧାରଣ ବାହାର କରୁଥିଲେ ତାପରେ କୁହୁଡା ବଡ ଦେଖୁଥିଲେ प्रोसेस नंबर टू रे डायरेक्ट संख्या गुड को मौलिक संख्यार गुण फल रूप परिप्रकाश कर आसा क्रमिक भाग क्रिया प्रणाली देख प्रथम प्रश्न दे चबिश आ गु निर्णय कर एवं चीस गु निर्णय कर देख चबिश आ चीस देख ए प्रोसेस केमिति हे आमे जोडा पि त देखुलो चबिस गरुली दुई गरुली बार दुई गरुली छ दुई तिन गरुली एपटे चालिस नि पि भाग भाग गरिक कर बर्तन सुई प्रोसेसको एटि म कम्बइनली गरिदि प्रोसेस हिँड सय क्रमिक भागक्रिया प्रणाली उभय संख्या जे कोनोसी गए मौलिक द्वारा विभाज्य होतिबे मौलिक संख्या बुझानि छ त ଦୁଇ ତିନି ପାଞ୍ଚ ସାତ ଏଗାର ତେର ସତର ଉଣେଇଶ ଏସବୁ ହଉଛି ମୌଳିକ ସଂଖ୍ୟା ଏଇ ସଂଖ୍ୟା ଗୁଡ଼ିକ ଦ୍ଵାରା ହିଁ ଭାଗ କରିବା ପାଇଁ ଚେଷ୍ଟା କରିବ ଏବଂ ସବୁବେଳେ ସାନ ସଂଖ୍ୟାରେ ଭାଗ କରିବା ପାଇଁ ଚେଷ୍ଟା କରିବ ଦେଖ ଏଠି ଦୁଇରେ ଯିବ ଦୁଇ ବାର ଚବିଶ କମା ଦୁଇ କୋଡିଏ ଚାଳିଶ ପୁଣି ବାର ଆଉ କୋଡିଏକୁ ଭାଗ କର ବାର ଆଉ କୋଡ଼ିଏ ପୁଣି ଆଉଥରେ ଦୁଇରେ ଯିବ ତ ଦୁଇ ଷୋହଳ ବାର ଦୁଇ ଦଶ କୋଡ଼ିଏ

तो आकुद्रा छाड़ी दि केवल यही कमन आसी अर्थात योटी संख्या को तमें गुणन कर उत्तर आसो आठ तो तुम प्रोसे व टू कर कि थ्री कर आहुरी गोटे बुझेबी आउ गए प्रोसेस नंबर फोर आओ गए कमि गय कर जेको प्रोसेस कले उत्तर तुम सबा ही आसब देख आओ गए एग्जाम्पल देकी किपल बुझेदेवि आगजामपलना तो आउट एक्जाम्पल ना ये प्रश्न टी समाधान करवाई तीनो संख्या यो ोट संख्या संख्या को शहे चौराशेसी ये तुम टे प्रोब्लेम हो पाए गोटे छोटे एक्जापल नवा ले कौन नवाथसे पचीश आ पैतीश पचीस आ पैतीश र ग सागु निर्णय केमिया उभय भाग पैँतिरियर मौलिक द्वारा मौलिक संख्या कि तिन पाँच सात एघार तेह्र सबै देख दुई रन जे जो पाँच पचा पच्चिस पाँच सता पैँतिस आ पाँच आउ सात कसरी कमन द्वारा डिभिजिल नै बा विभाज्य हेन त डाइरक्ट पढाइ आसलागु आसिगला पाँच पाँच होला गागु आउट क्वेन देखिया से बार বার এবং অশ বার এবং অটচাশ রাখ করো কেমন করব বার আটচাশ লিখে দেখ ইয়ে দুই ধরে হাজি হব দুই ষোল বার দুই দু চার দুই চৌ আঠ পুনে আইরে যাব দুই তির কি ছার চব্বিশ পুনে এগে তিনরে যাব তিন এক চৌ বার আহ তাহলে দেখ সবুলে মু এমি গোটে মৌলিক সংখ্যা দ্বারা ভাগ করি যা ফলে কি এমানে

প্রসেস নম্বর ওয়ান দেখ প্রসেস বা প্রণালী এক আমি কম করুলে প্রথমে কম করলে চব্বিশর গুণনীয় বাহার করলে কত হা দেখ চবিশ কেন লিখিপা এক গুণন চবিশ আখিপা দি গুণন বার চবিশ তাপরে তিন অষ্টা চব্বিশ তারপরে চারশ চবিশ এমতি নির্ণয় করলে চারিশ চবিশ তাহলে চব্বিশর ଗୁଣନାଖ କିଏ କିଏ ଆସୁଥିଲା ଏକ ଦୁଇ ତିନି ଚାରି ଛଅ ଆଠ ବାର ଚବିଶ ସେମିତି ଚାଳିଶର ଗୁଣନାଙ୍କ କିଏ କିଏ ହେବ କେମିତି ଲେଖୁଥିଲେ ଏକ ଗୁଣନ ଚାଳିଶ ଦୁଇ ଗୁଣନ କୋଡ଼ିଏ ବି ଚାଳିଶ ହେବ ତାପରେ ଚାରି ଗୁଣନ ଦଶ ବି ଚାଳିଶ ହେବ ପାଞ୍ଚ ଗୁଣନ ଆଠ ବି ଚାଳିଶ ହେବ ଆଉ କିଛି ହେବ କି ତାହେଲେ ଚାଳିଶର ଗୁଣନୈକ କି ଆସିଲେ ଏକ ଦୁଇ ଚାରି ପାଞ୍ଚ ଆଠ ଦଶ କୋଡ଼ିଏ ଏବଂ ଚାଳିଶ ତାପରେ କ'ଣ ବାହାର କରୁଥିଲେ କେଉଁଟା କେଉଁଟା ସାଧାରଣ ଅଛି ବାହାର କରୁଥିଲେ ଦେଖ ସାଧାରଣ କିଏ ଅଛି ଏଠି ଏକ ଏଠି ଏକ ଦୁଇ ଦୁଇ ଚାରି ଚାରି ଏକ ଦୁଇ ହେଉଛି ଚାରି ଏକ ଦୁଇ ଚାରି ହେଉଛି ସାଧାରଣ ଗୁଣ କିନ୍ତୁ ଆମକୁ ବାହାର କରିବା ଅଛି ସବୁଠାରୁ ଗରିଷ୍ଠ ବା ସବୁଠାରୁ ବଡ଼ କିଏ ସବୁଠାରୁ ବଡ଼ କିଏ ଚାରି বাস বা ইয়ে হল আমার আনসার তাহলে এর চবিশে আসিলা চারি আমার আনসার আসিলা ইয়ে প্রসেস ওয়ান প্রসেস টু রোসে টু রে কম করু মৌলিক সংখ্যার গুণফল রূপে প্রকাশ করুলে কমিটি করুলে রফ রে এমতি করি চবিশ এলে দুই বার চবিশ দুই শো চবিশ দুই তির কি ছ তো দুই গুণন দুই গুণন দুই গুণন তিন সে চে দর্শক কমিটি দুই হলে কোড়িয়ে দি দশ কোড়িয়ে দি পঞ্চা দশ তো দুই গুণন দুই গুণন দুই গুণন পাঁচ তাপরে এমান ভিতরে কমন কি দেখ এইটা দিটা দুই অোটে দুই বাহার করলে দিটা দুই রু গোটে দুই নাই কমন নই রোটে দুই হলো ଭୁଲିଲେ କି ଆମର ଦୁଇ ଦୁଣେ ଚାରି ଚାରି ଦୁଣେ ଆଠି ଦୁଇ ଦୁଣେ ଚାରି ଚାରି ଦୁଣେ ଆଠ ଆଠ ପାଞ୍ଚ ଚାଳିଶ ହଁ ଠିକ୍ ତ ହେଲା ହଁ ବୁଲିଲାନି ଏଠି ଆଠ ଗୋଟେ ଅଛି ନା ଏଠି ଆଠ ଅଛି ତ ସବୁଠୁ ବଡ଼ କିଏ ହେବ ସବୁଠୁ ବଡ଼ ହବ ଆଠ ହେଲା ତ ଇଏ ମଧ୍ୟ ପ୍ରୋସେସ୍ ନମ୍ବର ଟୁରେ ଆସିଲା ଆଠ ପ୍ରୋସେସ୍ ନମ୍ବର ତିନରେ କ'ଣ କରୁଥିଲେ ପ୍ରୋସେସ୍ ନମ୍ବର ତିନିରେ ବା କ୍ରମିକ ଭାଗକ୍ରିୟା ପ୍ରଣାଳୀ ଅନୁସାରେ କ'ଣ କରୁଥିଲେ ପ୍ରୋସେସ୍ ଥ୍ରୀରେ ପ୍ରଣାଳୀ ନମ୍ବର ତିନିରେ କ'ଣ କରୁଥିଲେ ସେମିତି ଚବିଶ ଆଉ ଚାଳିଶକୁ କ୍ରମିକ ଭାଗକ୍ରିୟା ପ୍ରଣାଳୀ ସରିବା କରୁଥିଲେ ଦୁଇ ବାର ଚବିଶ ଦୁଇ କୋଡ଼ିଏ ଚବିଶ ଦୁଇ ଷୋହଳ ବାର ଦୁଇ ଦଶ କୋଡ଼ିଏ ତେମିତି ଦୁଇ ତିରି କି ଛଅ ଦୁଇ ପାଞ୍ଚ ଦଶ ତିନି ଆଉ ପାଞ୍ଚ କୌଣସି ହେବ ନାହିଁ ତାହେଲେ ଯେଉଁଟା କମନ ଆସିଲେ କ'ଣ ଦୁଇ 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 ଅର୍ଥାତ୍ ଏଠି ଗ ସାଗୁ ଆସିଲା ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଦୁଇ ଦୁଇଣେ ଚାରି ଚାରି ଦୁଇଣେ ଆଠ ବୁଝିଗଲା প্ৰচেছ নম্বৰ ওৱান কেমি কৰোঁ প্ৰচেছ নম্বৰ টু কেমি কৰোঁ প্ৰচেছ নম্বৰ তিনি কেমি কৰোঁ গোটেই কম্বাইণ্ড ৰিভিজন তোমাক কৰি দিলি প্লছ দেখি যে যে কোনো প্ৰণালীৰে তুমি কাম কৰ না কেইকে উত্তৰ সবুৰে সমান হি আচিবিপেণ্ড কৰোঁ ক'ত তুমি ইজি লাগু ক'ত ফাষ্টৰ প্ৰে আছে সহজ হ'ব মু যেতিকি সবুবে কৈ চেষ্টা কৰে মই এই প্ৰচেছৰে কৰিব চেষ্টা কৰে এই দুটা এভইড কৰে বা ইয়াৰ গোটেই নেক্সট ପ୍ରୋସେସ ଆସିବ ସେ ପ୍ରୋସେସ ରେ ମଧ୍ୟ କରିବ ଯଦି ସଂଖ୍ୟାଟି ବହୁତ ବଡ଼ ହୋଇଥାଏ ତାକୁ ଆମେ କଣ କହୁଛେ ପ୍ରୋସେସ୍ ନମ୍ବର ଫୋର ପ୍ରଣାଳୀ ନମ୍ବର ଚାରି ପ୍ରଣାଳୀ ନମ୍ବର ଚାରି ତାକୁ ଆମେ କହୁଛେ କଣ ନିରନ୍ତର ଭାଗ କ୍ରିୟା ପ୍ରଣାଳୀ ନିରନ୍ତର ଭାଗ କ୍ରିୟା ପ୍ରଣାଳୀ ଏଇ ଯୋଉ ପ୍ରକ୍ରିୟାଟି ସର୍ବକୃଷ୍ଟ ସବୁଠୁ ଭଲ ଏବଂ ବଡ଼ ବଡ଼ ସଂଖ୍ୟା ଗୁଡ଼ିକର ଉତ୍ତର ବାହାର କରିବା ପାଇଁ ଏଇ ପ୍ରୋସେସ୍ଟା ସବୁବେଳେ ସହଜ ହୋଇଥାଏ ତେଣୁ ଯଦି ତିନୋଟି ଅଙ୍କର ଗସାକୁ ଦେଇଛି ବା ଦୁଇଟି ବଡ଼ ବଡ଼ ସଂଖ୍ୟାର ଗସାକୁ ଦେଇଛି ଟ୍ରାଏ କରିବ ସବୁବେଳେ ଏଇ ପ୍ରୋସେସ୍ରେ ହିଁ କରିବା ପାଇଁ ଅର୍ଥାତ୍ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କରିବା ପାଇଁ ଯେମିତିକି ଚବିଶ ଆଉ ଚାଳିଶ ର ଗାକୁ ପଚାରିଲା ସବୁବେଳେ କଣ କରିବ ଷ୍ଟେପ ୱାନ୍ ବା ସୋପାନ ଏକ ରେ କଣ କରିବ ଦେଖ ଏଟା ହେଲା ଭାଜ୍ୟ ଭାଜକ ଭାଗ ଫଳ ଏତଳେ ଯୋଉଟା ଆସେ ଭାଗ ଶେଷ ତ ସବୁବେଳେ ଛୋଟ ସଂଖ୍ୟାକୁ ରଖିବ ଭାଜକରେ ବଡ ସଂଖ୍ୟାକୁ ରଖିବ ଭାଜ୍ୟରେ ଦେଖ ଚବିଶ ଏକ ଚବିଶ ଚବିଶ ଦୁଇଗୁଣ ଅଠଚାଳିଶ ଅଧିକା ହେଇଯାଉଛି ତ ଚବିଶ ଏକେ ଚବିଶ କେତେ ଆସିବ ଚାଳିଶରୁ ଚବିଶ ପଡିଲେ ଷୋହଳ ଷୋହଳ ଆସିଲା ଭାଗଶେଷ ଶୂନ ଆସିଲା ନାହିଁ ତାହେଲେ ଇଏ ଷୋହଳ ହେଇଯିବ ଭାଜକ ଏଇ ଯୋଉ ସଂଖ୍ୟାଟି ଇଏ ହେଇଯିବ ବର୍ତ୍ତମାନ ଭାଜ୍ୟ ପୁଣି ଆଉଥରେ ଭାଗ କର ଷୋହଳ ଏକ ଷୋହଳ କେତେରେ ହେଲା ଆଠ ଭାଗ ଶେଷ ଶୂନ ଆସିଲାନି ତାହେଲେ ପୁଣି ଆକୁ ଭାଗ କର ଷୋହଳକୁ ଆଠ ଦୁଗୁଣେ ଷୋହଳ ଭାଗ ଶେଷ ଆସିଗଲା ଶୂନ ଯେତେବେଳେ ଭାଗ ଶେଷ ଶୂନ ଆସିବ ତାର ଭାଜକ ଯାହା ଥିବ ସିଏ ହିଁ ହବ ସଂଖ୍ୟା ଦୁଇଟିର ଗସାଗୁ ଆକୁ ହିଁ କୁହନ୍ତି କଣ ନିରନ୍ତର ଭାଗ କ୍ରିୟା ପ୍ରଣାଳୀ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ବୁଝିଗଲା ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ନବା ବୁଝିବା ପାଇଁ ସେ

କିନ୍ତୁ ଏଇ ଯେଉଁ ପ୍ରୋସେସ୍ ଏଇଟା କେତେବେଳେ ହେଲ୍ପଫୁଲ୍ ହୁଏ ବଡ଼ ବଡ଼ ସଂଖ୍ୟାମାନଙ୍କର ହେଲ୍ପଫୁଲ୍ ହୁଏ ବା ଦୁଇଟିରୁ ଅଧିକା ଥିଲେ ସେଇଠି ହେଲ୍ପଫୁଲ ହୋଇଥାଏ ଯେମିତିକି ଏଠି ଗୋଟେ ପ୍ରଶ୍ନ ଦେଲା ଶହେ ଚଉରାଳିଶ ଶହେ ଅଶୀ ଶହେ ବୟାନବେର ଗଷାକୁ ନିର୍ଣ୍ଣୟ କରୁ ଏହିଭଳି ଭାବରେ ଯେତେବେଳେ ତିନି ଗୋଟିଏ ସଂଖ୍ୟା ଦେଇଥିବ ସବୁବେଳେ ଚେଷ୍ଟା କରିବ ପ୍ରଥମେ छोट दुईटी संख्यार गसु निर्णय के मि श चौरालिसी शे अशी रु गसु शे चौरा रके शरन्तर भाग गरिक जि श चौरा चौरा शे अशी रु श चौरा दस रु चारले छ सात रु चार गि पि भाग शेष शून्य आसन जो पर्यन्त भाग आसी शून्य से आर्यन्त म भागक्रिया निरन्तर चालु रेखि ଛତିଶ ଏଇ ଶହେ ଚଉରାଳିଶ ଟା ଏପଟେ ପଳେଇ ଆସିବ ଶହେ ଚଉରାଳିଶ କେତେ ହବ ଛତିଶ ଦୁଗୁଣେ ବାସ୍ତରୀ ଛତିଶ ଚଉ କେତେ ବାସ୍ତରୀ ଦେହିଲେ ଶହେ ଚଉରାଳିଶ ତାହେଲେ ଛତିଶ ଚଉ ହେଇଯାଉଛି ଶହେ ଚଉରାଳିଶ ଭାଗ ଶେଷ ଶୂନ ଯୋଉଠି ଆସିବ ସେଇ ସୋପାନରେ ଯୋଉଟା ଆମର ଭାଜକ ଥିବ ସିଏ ହେଇଯିବ କଣ ଗ ସାଗୁ କାହାର ଶହେ ଚଉରାଳିଶ ଆଉ ଶହେ ଅଶୀର ଗ ସାଗୁ ହେଲା କେତେ ଛତିଶ କିନ୍ତୁ ଆଉ ଗୋଟେ ସଂଖ୍ୟା ଦେଇଛି ଏବେ ଦେଇଛି କଣ ଆଉ ଗୋଟେ ସଂଖ୍ୟା ଦେଇଛି କେତେ ଶହେ ବୟାନବେ ସେ ଯୋଉ ଗ ଶାଗୁ ଟିକୁ ଆସିଲା ଛତିଶ ବର୍ତ୍ତମାନ କଣ କରିବା ଛତିଶ ଏବଂ ଶହେ ବୟାନବେର ଗୁ ନିର୍ଣ୍ଣୟ କରିବା ପ୍ରଥମ ଷ୍ଟେପ ରେ କଣ କଲେ ଶହେ ଚଉରାଳିଶ ଶହେ ଅଶୀର ଗ ସାଗୁ ନିର୍ଣ୍ଣୟ କଲେ ଗ ଶାଗୁ ଆସିଲା ଛତିଶ ବର୍ତ୍ତମାନ ଛତିଶ ଆଉ ଶହେ ବୟାନବେର ଗୁ ନିର୍ଣ୍ଣୟ କରିବା ଛତିଶ ଆଉ

ଗସାଗୁ ତାହେଲେ ଏଠି ଆମେ କହିପାରିବା ଏଇ ଯୋଉ ତିନି ଗୋଟି ସଂଖ୍ୟାର ଗାଗୁ ଆସିବ ବାର ତିନି ଗୋଟିଏ ସଂଖ୍ୟାର ଗାଗୁ ଆସିବ ବାର ବୁଝିଗଲା ମୁଁ ଆଉଥରେ ଷ୍ଟେପ୍ ଗୁଡ଼ାକ ବୁଝେଇ ଦଉଛି ଯେତେବେଳେ ଶହେ ଚଉରାଳିଶ ଶହେ ଅଶି ଏବଂ ଶହେ ବୟାନବେର ଗାଗୁ ନିର୍ଣ୍ଣୟ କରିଛି ଷ୍ଟେପ୍ ୱାନ୍ ପ୍ରଥମ ସୋପାନରେ କଣ କରିବ ପ୍ରଥମ ଦିନ ଛୋଟ ଶହେ ଚଉରାଳିଶ ଶହେ ଅଶିର ଗ ସାଗୁ ନିର୍ଣ୍ଣୟ କରିବ গলি ছতিশ বাৰিলা তয়ানবেৰ গ নিৰ্ণয় কৰিব যা আমাৰ ফাইনেল আনচাৰ অৰ্থাৎ সেইটা হব শহে চৌৰালিশী এহে বয়ানবে ৰ গম ক্লিয়াৰ প্ৰ ଯେକୌଣସି ଗୋଟେ ପ୍ରଶ୍ନ ନିଅ ତାକୁ ଚାରି ଗୋଟିଏ ପ୍ରଣାଳୀ ଅନୁସାରେ ଆମେ ଚାରି ଗୋଟିଏ ପ୍ରଣାଳୀ ପଢ଼ିଲେ ପ୍ରଣାଳୀ ନମ୍ବର ଏକରେ ପଢ଼ିଲେ କ'ଣ ଗୁଣନୀୟକ ପ୍ରଥମେ ବାହାର କରୁଥିଲେ ତାପରେ ସେମାନଙ୍କ ଭିତରେ ସାଧାରଣ କେଉଁଟା ଦେଖୁଥିଲେ ତାପରେ ଗରିଷ୍ଠ କେଉଁଟା ଚିନ୍ତା କରୁଥିଲେ ପ୍ରଣାଳୀ ନମ୍ବର ଏକ ଅନୁସାରେ ପ୍ରଣାଳୀ ଦୁଇରେ କ'ଣ କଲେ ପ୍ରଣାଳୀ ଦୁଇରେ ଆମେ ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟାର ଗୁଣ ଫଳ ରୂପେ ପ୍ରକାଶ କରୁଥିଲେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରୁଥିଲେ ହେଲେ ସେମିତି ପ୍ରଣାଳୀ ତିନରେ ଆମେ କଣ କରୁଥିଲେ ନା ଭାଗକ୍ରିୟା କରୁଥିଲେ ପ୍ରଣାଳୀ ନମ୍ବର ଚାରିରେ ନିରନ୍ତର ଭାଗକ୍ରିୟା କଲେ ତ ଏଇ ଚାରି ଗୋଟିଏ ପ୍ରଣାଳୀରେ ଆମେ ଦୁଇଟି ହଉ ବା ତିନୋଟି ସଂଖ୍ୟାର ଗଷକୁ କେମିତି ନିର୍ଣ୍ଣୟ କରାଯାଏ ସେ ସମ୍ପର୍କରେ ଆଲୋଚନା କଲେ ଏତିକି ପର୍ଯ୍ୟନ୍ତ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେଇଥାଉ ନେକ୍ସଟ आम एक्सरसाइज नंबर टू पॉइंट फोर देखा नेक्ट क्लास तो सेटा टेफिकल्ट रोज तो ये जिन प्राक्ट न टिके प्रॉब्लम परे सो थैंक यू सो मच फॉर वाचिंग दिस वीडियो टेक केयर एंड बाय बाय वीडियो को लाइक करने शेयर सेयर करने और आदि चैनल को सब्सक्राइब करना सब्सक्राइब भी कर दियो थैंक यू सो मच